ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଘରକୁ ଠାକୁର ଆସିବାର ଥିଲା, ସେଥିପାଇଁ ଆମେ ସକାଳୁ ସମସ୍ତେ କାମରେ ପୁରା ବ୍ୟସ୍ତ। ମା ହେବା ପାଇଁ ପରିବା କଟା ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏଠି କୋବି ତରକାରୀ ପାଇଁ କୋବି ଆଉ କିଛି ପରିବା କାଟିକି ରେଡ଼ି କରିଦେଇଛି। ତ ଡାଲମା ରେଡ଼ି ହେଇଯାଇଛି। ଏବେ ଏଠି କୋବି ତରକାରୀ ପାଇଁ ମସଲା କଷା ଚାଲିଛି। କୋବି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଖାଇବା ପାଇଁ ଏଠି ଲେମ୍ବୁ, ଲଙ୍କା, ଲୁଣ ସବୁ ରେଡ଼ି କରି ରଖିଦେଇଛି। ତାପରେ ପୁଅ ଏବେ ଏଠି ଠାକୁରଙ୍କ ପାଇଁ ଭୋଗ ସଜାଡ଼ୁଛନ୍ତି। ତ ଆମେ ସମସ୍ତେ ରୋଷେଇରେ ପୁରା ବ୍ୟସ୍ତ ଥିଲୁ, ସେଥିପାଇଁ ପୁଅ ଏଠି ଭୋଗ ସଜାଡ଼ି ଦେଉଛନ୍ତି ଠାକୁରଙ୍କ ପାଇଁ, କାହିଁକିନା ଠାକୁର ଆସିବା ଟାଇମ୍ ହେଇଗଲାଣି। ଭୋଗ ସଜାଡ଼ି ସାରିଲା ପରେ ଆଉ ଯାହା ବି ସବୁ ପୂଜା ଜିନିଷ ଦରକାର, ମୁଁ ଏବେ ଆସି ସବୁ ଏଠି ରେଡ଼ି କରିଦେଇଛି। ଠାକୁରଙ୍କର ସବୁ ଜିନିଷ ସଜାଡ଼ିକି ରଖି ସାରିଲା ପରେ ମୁଁ ଏବେ ଆସି ବାହାରେ ମୁରୁଜ ପକେଇ ଦେଇଛି। ତ ସମସ୍ତେ ଭାତ ଖାଇବେନି, ସେଥିପାଇଁ ଦହି ସରବତ କରିବା ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। ସବୁ ସଜାଡ଼ି ସାରିଲା ବେଳକୁ ଠାକୁର ଆସି ପହଞ୍ଚି ଯାଇଛନ୍ତି। ଏବେ ନନା ଏଠି ପୂଜା କରିଦେଇଛନ୍ତି ଫାଷ୍ଟ। ପୂଜା ସରିଲା ପରେ ସମସ୍ତେ ଦହି ସରବତ ବି ଖାଇ ଦେଇଥିଲେ। କିଛି ସମୟ ଠାକୁରଙ୍କ ବିମାନ ଆମ ଘର ସାମ୍ନାରେ ଥିଲା। ପିୟୁଷ ବାବା ଯାଇ ପ୍ରଣାମ କଲା।